सबको ଜୟ ମସିହ। ଓଡ଼ିଶାରେ ଥିବା ସମସ୍ତଙ୍କୁ ମୋର ଛୋଟିଆ ମେସେଜ୍। ହେଲେ ମୁଁ ଏଇ ଉଦ୍ଦେଶ୍ୟରେ କହୁଅଛି ଯେ ଆମମାନେ ଯେକୌଣସି ଝିଅ, ଯେକୌଣସି ଜାତିର ଝିଅକୁ ହାତ ଧରୁ, ହେଲେ ଅନେକ ଲୋକ ଆସିବେ ଜାତି, ନୀତି, ଧର୍ମ ଦେଖାଇବା ପାଇଁ। ହେଲେ ମୋ ଭାଇ, ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ପୁରୁଷ ସ୍ତ୍ରୀ କରି ନିର୍ମାଣ କଲେ, ସେ ଦୁହେଁ ଏକାଙ୍ଗ, ଅଲଗା ନୁହନ୍ତି। ହେଲେ ମୋର କହିବା ଉଦ୍ଦେଶ୍ୟ ଏହା ଯେ ବିବାହ ନ ହେବା ପୂର୍ବରୁ ସହବାସ କରିବାଟା ପାପ ଅଟେ। ହେଲେ ଅଲଗା ଜାତିକୁ ହାତ ଧରି ବିବାହ ହେବାଟା ଆଉ ଜୀବନସାଥୀ କରିବାଟା ପାପ ଅଟେ? ନୁହଁ, ସେ ପାପ ନୁହଁ। ଅଲଗା ଜାତିର ଝିଅ ଆଣିଲେ ପାପ ନୁହଁ। ମୋ ଭାଇମାନେ, ଏତିକି ମନେ ରଖିର, ଯେତେବେଳେ ଆମମାନେ ବିବାହ ନ ହେଇଥିବୁ ଆଉ ସହବାସ କରିବୁ, ଶାରୀରିକ ସମ୍ପର୍କ ରଖିବୁ, ସେଟା ପାପ ଅଟେ। ହେଲେ ଅଲଗା ଜାତିକୁ ଆମେ ନିଜ ଜୀବନସାଥୀ କରିବା ପାପ ନୁହଁ। ଏଇଟା ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ସମସ୍ତଙ୍କୁ ମେସେଜ ଦେଇଥିବାରୁ ଆମର ସମସ୍ତଙ୍କୁ ଧନ୍ୟବାଦ, ମେସେଜ ଶୁଣିଥିବାରୁ।